ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାମ ବ୍ଲକର ବଡ଼ଗାମ ବସ୍ତି ଦୁମକା ଛକଠାରେ ଆବାହମାନ କାଳରୁ ହୋଇଆସୁଥିବା ଏ ଅଞ୍ଚଳର ସର୍ବପୁରାତନ କାର୍ତ୍ତିକ ମାସର ମାସିକିଆ ଭାଗବତ ପୁରାଣ ଆଜି ଆନୁଷ୍ଠାନିକ ଭାବେ ଉଦ୍ଯାପିତ ହୋଇଯାଇଛି। ଏହି ମାସିକିଆ ଭାଗବତ ଉଦ୍ଯାପିତ କାର୍ଯ୍ୟକ୍ରମକୁ ଦେଖିବା ଓ ଶୁଣିବା ପାଇଁ ଶତାଧିକ ଭାଗବତ ପ୍ରେମୀ ତଥା ଆଖପାଖ ଅଞ୍ଚଳ ଆବଳ ବୃଦ୍ଧ ବନିତାଙ୍କ ବେଶ୍ ଭିଡ଼ ଜମିଥିଲା। ପୂଜକ ଶ୍ରୀ ଅର୍ଜୁନ ନାୟକ ଓ ଭାଗବତ ଗାୟକ ଶ୍ରୀ ଲବଣୀ ରାଉତଙ୍କ ସୁମଧୁର କଣ୍ଠ ସମସ୍ତ ଭକ୍ତଙ୍କୁ ବିଭୋର କରିଥିଲା ଏବଂ ସର୍ବଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ସପ୍ତଭୋଗ ପ୍ରସାଦ ବଣ୍ଟନ କରାଗଲା। ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଦୁମକା ଛକର ଯୁବଗଣ। ବଡ଼ଗାଓଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସେସିତ ନ୍ୟୁଜ।